ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। ତ ଦେଖିପାରୁଥିବେ, ମୁଁ ସକାଳୁ ଗାଧୋଇ ପାଧେଇ ଅଲରେଡ଼ି ପୁରା ରେଡ଼ି ହେଇଯାଇଛି। ତ ମୁଁ ଯେତେବେଳେ ରୋଷେଇ କରିବାକୁ ଗଲି, ରୋଷେଇ କରିବା ପାଇଁ ମା କହିଲା, "ଆଜି କ'ଣ ରୋଷେଇ କରିବୁ?" ମୁଁ କହିଲି, "ଦେଖିବା।" ଆଉ ମା ସିଧା ଗଲା ଫ୍ରିଜ୍ରୁ ପୋଟଳ ବାହାର କରି ଆଣିଲା। କହିଲା, "ନେ, ପୋଟଳ ତରକାରୀ କରିଦେବୁ।" କାହିଁକି ନା ମୋ ହାତରେ ପୋଟଳ ତରକାରୀ ମାଆକୁ ବହୁତ ପସନ୍ଦ। ମୁଁ ସେଠି କହିଲି, "ହଉ, ଠିକ୍ ଅଛି, ଦେ, ମୁଁ ରେଡ଼ି କରିଦେଉଛି।" ତ ଦେଖିପାରୁଥିବେ, ମୁଁ ପୋଟଳ ପାଇଁ ପ୍ରିପାରେସନ୍ କରିଦେଲି। ପୋଟଳକୁ ଧୋଇ ଧାଇ ପୁରା କାଟି କୋଡ଼ି ଛିନଛତର କରିବି। ଆରେ ନାଇଁ ରେ, ଛିନଛତର ନୁହଁ, ମାନେ ମୁଁ ରେଡ଼ି କରିଦେଲି। ମସଲା ଫସଲା ଭାଜିକିନା ପୋଟଳ ଆଳୁ ଭାଜି ନେଲି। ଭାଜି ଦେଇକି ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କଲେ, ଦେଖନ୍ତୁ, ମସଲା ପୁରା ସବୁ ରେଡ଼ି କରିଦେଲି। କରିଦେଇକି ମସଲାଟା ଗୋଟେ ଜମାଣିଆ କଷିଦେଲି। କଷି ଦେଇକି ପୋଟଳକୁ ଆଳୁକୁ ଭାଜିକି ଏମିତି ତରକାରୀ କଲି, ମା ଖାଇ କହିଲା, "ଆଃ କି ସୁନ୍ଦର, ପୁରା ଟେଷ୍ଟି।" ଆପଣମାନଙ୍କର ବିଶ୍ୱାସ ହୁଅନ୍ତୁ ତ ଚାଲନ୍ତୁ, ମାଆଙ୍କ ପାଟିରୁ ଶୁଣିନେବା। ମା, ପୋଟଳ ତରକାରୀ କେମିତି ହେଇଛି? ଭଲ ଲାଗୁଛି ନା? ସବୁ ତରକାରୀ ଟେଷ୍ଟ ହେଇଛି। କ'ଣ ଆପଣମାନେ ଏଥର ବିଶ୍ୱାସ କରିଲେ ତ? କ'ଣ ଆପଣ ଖାଲି ଭିଡ଼ିଓ ଦେଖିକି ପଳେଇବେ? ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରିବେ। ବେଲ୍ ଆଇକନ୍ ସିନା ପ୍ରେସ୍ କଲେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଜୟ ଜଗନ୍ନାଥ।